Guys, welcome to the channel. ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ଆମେ ବି ଟିକେ ବାହାରିଛୁ, ସନ୍ଧ୍ୟା ହେଇଗଲାଣି, ଏବେ 8ଟା ହେଲାଣି। ଆମେ ଟିକେ ବାହାରିଛୁ ଏବେ ଯିବୁ ଗୁପଚୁପ ଖାଇବା ପାଇଁ। ତ ଦେଖିବା ଗୁପଚୁପ ଏଠି ମୁଁ ଆକ୍ଚୁଆଲି ଓଡ଼ିଶା ଗୁପଚୁପ ବହୁତ ମିସ୍ କରୁଛି। ଏଠି ଦେଖିବା କେମିତିଆ ଗୁପଚୁପ ମିଳୁଛି। ମୁଁ ଥରେ ଖାଇଥିଲି, ସେଠି ଏତେ ବାଗ ଲାଗିଥିଲା, ଭଲ ଲାଗିଥିଲା। ଫିର୍ ବି ଟ୍ରାଏ କରିବା କେମିତି ଲାଗୁଛି, ଭଲ କାଳେ ହେଇପାରେ ଆଉ ଗୋଟେ ଅଲଗା କୋଉଠି ଖାଇବା। ସୋ ଚାଲନ୍ତୁ ଆମ ସହିତ ଯିବେ, ବୁଲିବେ, କେମିତି କ'ଣ କରୁଛି ଦେଖିବା। ଠିକ୍ ଅଛି, ଚାଲ। ଶୀତ ପଇଲାଣି ନା, ଟିକେ ଟିକେ ଶୀତ ପଇଲାଣି। ଓହୋ, ଥଣ୍ଡାରେ ଗୁପଚୁପ ଖାଇବା ମଜା। ପରିବା ମାର୍କେଟ ମୁଁ ଆଉ ଦିନ ଯିବି, ବଟ୍ ମୋ ଗୋଡ଼ ଟିକେ ଖଣ୍ଡିଆ ହେଇଯାଇଛି। ପରିବା ଆଜି ଗୁପଚୁପ ବାଲା ଭାରି ବହୁତ ଗହଳି ନା। କ'ଣ ହେବ କି କେତେ ସମୟ ଲାଗିବ? ଟାଇମ୍ ତ ଜୋର ଲାଗିବ ମୋତେ ଲାଗୁଛି। ଆଜି ଗୁପଚୁପ ଖିଆ ହେବ ନା। ଦେଖିବା ଭଲ ଟେଷ୍ଟି ହେଉଛି। ଆକ୍ଚୁଆଲି ଓଡ଼ିଶାରେ ଯେଉଁ ଗୁପଚୁପ ମିଳେ କେତେ ଟେଷ୍ଟି କହିଲା, ଆମେ ଯେଉଁ ଖାଇଥିଲୁ, ମାନେ ଏଠି ସେମିତିଆ ଟେଷ୍ଟ ଗୁପଚୁପ ମିଳୁନି। ବଟ୍ ଦେଖିବା। ଏଠି ଗୁପଚୁପ ଆମେ ଖାଇଛୁ। ମୁଁ ଖାଇଲି ଗୁପଚୁପ ଫାଷ୍ଟ ତ ଏଠିକା ଗୁପଚୁପରେ ମୋତେ ଏତେ ଖାସ୍ ପସନ୍ଦ ନାହିଁ, ବଟ୍ ହଁ ଇଏ ଟିକେ ଭଲ କରିଥିଲେ। ଆଙ୍କ ଗୁପଚୁପ ଟିକେ ଭଲ ଲାଗୁଥିଲା, ଚଳିବ, ବେଶୀ ଭଲ ନଥିଲା କି ବେଶୀ ଖରାପ ନଥିଲା। ହଁ ଗୋଟେ ପ୍ରକାର ଭଲ ଟେଷ୍ଟ ଥିଲା। ଆଙ୍କର ଗୋଟେ ଥିଲା ଟିକି ଚାଟ୍, ସେ ଟିକି ଚାଟ୍ଟା ବହୁତ ଟେଷ୍ଟି ଥିଲା। ସେଇଟା ବି ମୁଁ ଗୋଟେ ଟ୍ରାଏ କଲି, ଦେଖିବି ଆଗକୁ। ସେଇଟା ବି ବହୁତ ଟେଷ୍ଟି ଥିଲା। ସେଇଟା ହିଁ ମୋତେ ବେଶୀ ଭଲ ଲାଗିଲା ଗୁପଚୁପ ଠାରୁ, ସେ ଟିକି ଚାଟ୍ ହିଁ ବେଶୀ ଭଲ ଲାଗିଲା। ହେଇ ଏବେ ଆସିଯିବ ଟିକେ ଗୁପଚୁପ ଖିଆ ସରିଲା। ହଁ ହେଇ ଦେଖନ୍ତୁ, ଏଇ ଯେଉଁ ଚାଟ୍ଟି ଟିକି ଚାଟ୍ ବହୁତ ଟେଷ୍ଟି। ଆମର ବି ସେଠି ଟିକି ଚାଟ୍ ଭୁବନେଶ୍ୱରରେ ମିଳେ ଭଲ, ବଟ୍ ସେଠିକା ଟିକି ଚାଟ୍ ଆଉ ଏଠି ଟିକି ଚାଟ୍ ଟିକେ ଅଲଗା ଅଛି।
ତାଙ୍କର ଆମର ସେଠି ଘୁଗୁନି ଫୁଗୁନି ପକାଇ ଦିଅନ୍ତି, ଇଏ ବି ଘୁଗୁନି ପକାଉଛନ୍ତି, ବଟ୍ ସେମିତି ଟେଷ୍ଟ ନାହିଁ। କିନ୍ତୁ ଯେଉଁ ଟେଷ୍ଟ ବି ହଉ, ତାର ଟେଷ୍ଟ ଅଲଗା, ଆର ଟେଷ୍ଟ ଅଲଗା। ସିଏ ବହୁତ ଭଲ ଲାଗେ, ଇଏ ବି ବହୁତ ଭଲ ଲାଗୁଥିଲା। ଏବେ ଗୁପଚୁପ ଖାଇ ପଳେଇ ଆସିଲୁ। ଗୁପଚୁପ ଏତେ ଟେଷ୍ଟି ନଥିଲା, ଓଡ଼ିଶା ଗୁପଚୁପ ଯେମିତି ବହୁତ ବଢ଼ିଆ ଟେଷ୍ଟ ତାଙ୍କର। ଏତେ ଇମଲି ପାଣି ଏତେ ଦେଉନାହାନ୍ତି, ଗୋଟେ କେଉଁ ପାଣି ଗୋଟେ ଦେଉଛନ୍ତି, ଛାଡ଼, ପୁଦିନା ପାଣି କି ପତା ପାଣି ଦେଉଛନ୍ତି। ବଟ୍ ସେଠି ଆଉ ଗୋଟେ ଟ୍ରାଏ କଲୁ ଟିକି ଚାଟ୍। ଆମର ଓଡ଼ିଶାରେ ଟିକି ଚାଟ୍ ମିଳେ, ବଟ୍ ଅଲଗା, ଏଠି ପୁରା ଅଲଗା, ସେଠି ପୁରା ଅଲଗା। ବଟ୍ ହଁ, ଏ ଟେଷ୍ଟଟା ଭଲ ଥିଲା, ଭଲ ଲାଗୁଥିଲା। ତ ବାସ୍ ଏବେ ଖାଇକି ଆସିଲୁ, ମୁଁ ଏବେ ଘରକୁ ଆସିବି। ଆଉ ଆମ ତପୁ ଯିବେ ସବଜି ଆଣିବା ପାଇଁ। ସବଜି ଆଣିକି ଆସିବେ ଆଜି, ସେଇଠି ପାଖରେ ଏକା ସବଜି ମଣ୍ଡି ପଡ଼ିଛି, ସବଜି ନେଇକି ଆସିବେ। ତ ମୁଁ ଟିକେ ପରେ କଥା ହେଉଛି। ହଁ, ଆକ୍ଚୁଆଲି ଗୁପଚୁପ ମୋ ଫେଭରେଟ୍, ମୁଁ ବହୁତ ଭଲ ପାଏ। ବଟ୍ ଏଠିକି ଆସିଲା ଦିନଠୁ ଏଠିକା ଗୁପଚୁପ ମୋତେ ଭଲ ଲାଗୁନି। ଆଉ ଗୋଟେ ଥର ଗୋଟେ ମାର୍କେଟରେ ଖାଇଥିଲି, ସେଇ ଗୁପଚୁପ ଯେତେବେଳେ ନେବି, ସେଇଠି ଗୋଟେ ଭଲ, ମାନେ ସେଠି କ'ଣ କହିଲି, 5ଟା ନା 6ଟା ଭେରାଇଟିର ଦେବେ ପାଣି। ଆଉ ମାନେ ତାର କେତେଟା ଭେରାଇଟି ତମକୁ ଭଲ ଲାଗିବ, ମୋତେ ଭଲ ଲାଗିବ। ଗୋଟେ ଏଠି ସବୁ ମିଠା ବହୁତ ଭଲ ପାଉଛନ୍ତି ଗୁପଚୁପରେ, ଗୋଟେ ମୋତେ ମିଠା ଗୁପଚୁପ ଭଲ ଲାଗେନି, ମୁଁ ଏତେ ଗୁପଚୁପ ମିଠା ଖାଏନି। ବଟ୍ ହଁ, ଆଜି ଟିକିଟା ମୋତେ ଭଲ ଲାଗିଲା, ଯାହା ହଉ ମୁଁ କହିଲି ଠିକ୍ ଅଛି, ଟିକିଟା ଭଲ ଅଛି, ନେକ୍ସଟ ଟାଇମ୍ ଯେବେ ଖାଇବି ଟିକିଟା ଖାଇବି। ବଟ୍ ବହୁତ ମନେ ପଡ଼ୁଛି ମୋର ଇଏ ଗୁପଚୁପ, କେବେ ମିଳିବ କେଜାଣି। ଓଡ଼ିଶା ଗୁପଚୁପ ମୁଁ ଶୁଣିଥିଲି ଇଆଡ଼େ ସବୁ କେଉଁଠି ଓଡ଼ିଶା ଗୁପଚୁପ ମିଳୁଛି। ତ କେଉଁଠି ମିଳୁଛି ଯଦି ଆପଣମାନେ ଜାଣିଥିବେ, ନଏଡ଼ା, ଦିଲ୍ଲୀ, କେଉଁଠି ଓଡ଼ିଶା ଗୁପଚୁପ ମିଳୁଛି, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ମୁଁ ସେଇଠି ଯିବି, ଓଡ଼ିଶାର ଗୁପଚୁପ ଖାଇବି, କାହିଁକିନା ବହୁତ ତରସିଗଲିଣି ଖାଇବା ପାଇଁ। ସୋ ଠିକ୍ ଅଛି। ତ ସମସ୍ତେ ଭଲରେ ଥାଆନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ, କମେଣ୍ଟ କରିବେ। ମୁଁ ଯେଉଁ କୋଶ୍ଚିନ୍ ପଚାରିଛି ତାର କମେଣ୍ଟ କରି ମୋତେ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ ଆଗକୁ ଭଲ ଭଲ ଭିଡ଼ିଓ ଡାଲିବି, ଠିକ୍ ଅଛି। ତ ଚାଲନ୍ତୁ ଆଜି ପାଇଁ ଏତିକି, କାହିଁକିନା ମୋତେ ଏଇନା କାମ ବି ବହୁତ ଅଛି। ସେ ତପନ ଗଲେ ସବଜି ଆଣିବା ପାଇଁ। ଏବେ ମୁଁ ଡ୍ରେସ୍ ଚେଞ୍ଜ କରି ପୁଣି ରୋଷେଇ ହେବ, କ'ଣ ରୁଟି ହେବ, ଆଉ ରାତିରେ କ'ଣ ହେବ, କାହିଁକିନା ଏବେ ତ କାର୍ତ୍ତିକ ମାସ ଚାଲିଛି, ମୁଁ ଆଇଁଷ ଖାଇବିନି। କିନ୍ତୁ ତାଙ୍କର ବହୁତ ଇଚ୍ଛା ଆଇଁଷ ଖାଇବା ପାଇଁ। ତ ସେଥିପାଇଁ ମୁଁ ଭାବୁଛି ସେ ତାଙ୍କୁ କହିବି ବାହାରେ ଖାଅ, ବଟ୍ ମୁଁ ଘର ଭିତରେ ପୁରେଇବିନି, ମୁଁ ନିଜେ ଖାଇବିନି। ଘର ଭିତରେ ପୁରେଇବିନି ମାନେ କ'ଣ, ମୁଁ ନିଜେ ନ ଖାଇଲେ ଆଉ ଘରକୁ ସେ ଥୋଡ଼ି ନା ମୁଁ ସେ ଏକା ଆଣିକି ଖାଇବେ, ମୁଁ ବସିବି, ସେମିତି କ'ଣ ହେବ। ତ ସେଥିପାଇଁ ସେ ଘରକୁ ଆସିବନି, ସେ ତାଙ୍କର ବାହାରେ ଯାଇକି ଯାହା ଖାଇବା କଥା ଖାଇଦେବେ। ସୋ ସେ ତାଙ୍କର ଖାଇବେ, ବଟ୍ ମୁଁ କାର୍ତ୍ତିକ ମାସ ଜମା ବି ଆଇଁଷ ଖାଇବିନି। ସେ ଏବେ ଯାଇଛନ୍ତି, ଏବେ ରୁଟି ହେବ, କ'ଣ ସବଜି ହେବ, କ'ଣ ହେବ, ତାକୁ ସବୁ କରିବି। ତ ଠିକ୍ ଅଛି, ଚାଲ ଆଜି ବାଏ ବାଏ, ଆଜି ପାଇଁ ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟିଲ୍ ଦେନ୍ ବାଏ ବାଏ।